ନମସ୍କାର, କଳିଙ୍ଗ ଟିଭିରେ ରିପୋର୍ଟର ପ୍ରୋଗ୍ରାମରେ ମୁଁ ସୋମବାରୀ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ସିଣ୍ଡିଗୁଡ଼ା ଗାଁରେ। ରାସ୍ତା ବି ନାହିଁ, ପାଣି ବି ନାହିଁ, ବହୁତ ଏଇ ଜାଗାରେ ପ୍ରୋବ୍ଲେମରେ ଅଛନ୍ତି। ତାଙ୍କ ମସିଆ ବହୁତ ଇଏରେ କଷ୍ଟରେ ଚଳୁଛନ୍ତି। ଜଙ୍ଗଲରେ ଯାଇକି ପାଣି ଟିକେ ଟିକେ ଝରଣାରୁ ଟିକେ ଟିକେ ଆସୁଛି, ସେଠି ସୁଆଁ ପାଣି ବାହାରୁଛି। ଏବେ 2-3 ମାସ ଶୁଖିଯିବ ପାଣି। ଚାଲନ୍ତୁ ଦେଖିବା ସେ ଗାଁର ସମସ୍ୟା। ପଦର ଫିଲସୁଲ ଦରବାକେ ଯାଇଲୁ, ବଡ଼େ ଗାଠି ରାସ୍ତା ନାଇଁ, ଖାଏଟା ନାଇଁ, କଷ୍ଟେ ଦୁଃଖରେ ହିଣ୍ଡି ହିଣ୍ଡି କରି ଆଇଲୁ ଆମେ ବୁଢ଼ୀ ଲୋକ। ବାଟ ନାଇଁ, ସବୁବେଳେ ଏମିତି ଆଖା ରାସ୍ତା ବାଟ ଦେବତ ନାଇଁ, ଦେଲେ ହୋଇଥାବେ ସବୁ ହିଣ୍ଡି ସେ ଗଲାଇନି। ମା ମନ ମିଶା ପିଲାଟୁ ଦାରି କରି ଗଲାନି। ବୁଲି ଭାବିଛି ମୋତେ ରାସ୍ତାରେ ଠିକ ନାହିଁ, ସେଟା କିନା ମୋର ଅଭିଷ୍ଠ ରହିଲେ କେ କୁଣ୍ଟା ମୋତେ ଏ କହିଲେ ଗାଁ ଲୋକ କେମିତି ନ କହତ ସାର୍, ସେଥିପାଇଁ ମୁଁ କହିଲିନି ଆମର ରାସ୍ତା ନାହିଁ କିନା କେତେ ଜୁଲି ହାଲି କରି କେତେ କେତେ ହଇରାଣ କରି ମୁଇଁ କରୁଛି ଲଗେ କଟ ଲଗେ ବୟ ଖୁରାଇ ଆନବି ସାର୍, ସେଟା କେନା ବହୁତ ଅସୁବିଧା ହେଇଗଲା ଆମର ସିନ୍ଦିଗୁଡ଼ା ଗାଁରେ। କିନ୍ତୁ ବୁଢ଼ା ବୁଢ଼ୀ ଯେଉଁମାନେ ପେନସନ୍ ପଇସା ପାଉଛନ୍ତି ସେମାନେ ଚାଲି ଚାଲିକି ଯିବା ପାଇଁ ବହୁତ ସେମାନଙ୍କୁ ସମୟ ଲାଗିଯାଉଛି। ଗୋଟେ ଦିନ ଜାଗାରେ 2 ଦିନ ବି ଯାଇକରି ଏମିତି ପଇସା ପତ୍ର ପାଇଁ ଏମିତି ଅସୁବିଧା ପଡ଼ିକରି ଯାଇକରି ଆଣୁଛନ୍ତି। ତାପରେ ପିଇବା ପାଣିର ଅସୁବିଧାଟା ବେଶୀ ଜରୁରୀକାଳୀନ, ପାଣି ନଥିଲେ ତ ବଞ୍ଚିବା ବି କଷ୍ଟ, ତେଣୁକରି ପାଣିର ବି ବ୍ୟବସ୍ଥା ସରକାର ଆମକୁ କରିଦେଲେ ଆମେ ସରକାରକୁ ଅନୁରୋଧ କରିବାର ଅଛି ଯେ ସେମାନେ ସେଇ କାମଟା ମରାମତି ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ତେଣୁ ଆମେ ଦେଖିଲୁ ଟିକେ ଇଣ୍ଟେରିୟର ଅଞ୍ଚଳ, ଏଇଟା ଲୋକଙ୍କୁ ଖଇରପୁଟ ଯାଇକିରି କିମ୍ବା ଆଉ କେଉଁଠିକି ଯାଇକିରି କରେଇବାଟା କଷ୍ଟ, ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଗାଁକୁ ଯିବୁ ଏବଂ ଲୋକଙ୍କର ଏଇ ପଇସା ଆମେ ନିଜେ କରେଇବୁ। ଏଠି ଗୋଟେ ଚ୍ୟାଲେଞ୍ଜ ହେଲା ଯେ ନେଟୱାର୍କ, ମୋବାଇଲ ନେଟୱାର୍କ, କିଛି ନେଟୱାର୍କ ଆସୁଛି ଯେଉଁଠିକି ନେଟ୍ କାମ ହେଇପାରିବ। ଆମେ ଆକ୍ଚୁଆଲି ଆଜି ଅଣ୍ଡରହାଲ ପଞ୍ଚାୟତକୁ ବି ଆସିଥିଲୁ, ସେଠି ବି ଆମେ ଇ କ୍ୟୁ ଆଇ ସି କରିଲୁ ବହୁତ ଲୋକଙ୍କର, ସେଇଠି ଆମେ ଶୁଣିଲୁ ଯେ ଏଇ ଗାଁରେ ନେଟୱାର୍କ ଆସୁଛି। ତେଣୁ ମୁଁ କହିଲି ଠିକ୍ ଅଛି, ଯିବା ଟ୍ରାଏ କରିବା। ନାଇଁ, ମୁଁ ସିନ୍ଦିଗୁଡ଼ା ଗାଁକୁ ପ୍ରଥମ ଥର କରି ଆସିଲି, ଆଉ ଇଏ ତ ପୁରା ପାହାଡ଼ ଘାଟି ମାନେ ଓହ୍ଲେଇବା ଆଉ ଚଢ଼ିବା ବହୁତ କଷ୍ଟକର, ନିହାତି କଷ୍ଟକର। କିନ୍ତୁ ଯଦି 13 ଜଣଙ୍କର ଇ କ୍ୟୁ ଆଇ ସି ହେଇଯାଏ ଏବଂ ସେମାନେ ତାଙ୍କ ପଇସା ପାଇଯାଆନ୍ତି ତାହେଲେ ଆମର ଏ କଷ୍ଟ ମୂଲ୍ୟ ରହିବ। ଆପଣ ଦେଖିଥିଲେ ସିନ୍ଦିଗୁଡ଼ା ଗାଁରେ ସମସ୍ୟା ଗୁଡ଼ିକ ରହିଛି, ଲୋକମାନେ କିଭଳି ଭାବରେ ଅସୁବିଧାରେ ଅଛନ୍ତି। ସରକାର ଯଦି ଏଇ ଏଇ ଲୋକମାନଙ୍କୁ ସାହାଯ୍ୟ କଲେ ସେମାନେ ଉପକୃତ ହେଇପାରିବେ। ସୋମବାରୀ ପଟ୍ଟନାୟକ, କଳିଙ୍ଗ ଟିଭିର ରିପୋର୍ଟର ଦିଦି।